ସାଙ୍ଗରେ ଗୁଡ୍ ମର୍ଣ୍ଣିଂ ଆସନ୍ତୁ ଦେଖିବା ନିମ୍ବ ପିତା କେମିତି ତିଆରି କରାଯିବ। ଦେଖନ୍ତୁ ମୁଁ ନିମ୍ବ କଢ଼ ତା ପତ୍ର ସବୁ ତାକୁ ଦଳିକି ପୁରା ପ୍ଲେନ୍ କରିଦେଇଛି। ତାପରେ ବାଇଗଣ ପଡ଼ିକି ତିଆରି କରାଯିବ। ବର୍ତ୍ତମାନ ମୁଁ କଢ଼ା ବସେଇଦେଲି, କଢ଼ା ତାତିଗଲା। ବର୍ତ୍ତମାନ କଢ଼ା ତାତିଗଲା, ମୁଁ କିଛି ବର୍ତ୍ତମାନ ତେଲ ଦେଇଗଲି। ବାସ୍ ତେଲ ନିମ୍ବ କୋଡ଼ିଟା ମୁଁ ତେଲରେ ବର୍ତ୍ତମାନ ଭାଜିବି ଭଲ କାମନା। ତେଲ ଛାଡ଼ୁଆ ଆସିକି ଗରମ ହେଇଯାଉ। ଦେଖନ୍ତୁ ତେଲ ଗରମ ହେଇଗଲା, ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ହଉ ରିଫାଇନ୍ ତେଲ ହଉ କରିପାରିବ। ବର୍ତ୍ତମାନ ନିମ୍ବ କଢ଼ି ପଡ଼ିଗଲା। ହଁ ଆରମ୍ଭ ହେଉଛି ରୋଷେଇ, ଛାଡ଼ିଆ ହୁଅନି। ନିମ୍ବ କଢ଼ ବର୍ତ୍ତମାନ ଭଜା ଟିକେ ଚାଲୁଛି, ଟିକେ ଅପେକ୍ଷା କରନ୍ତୁ। ସାଙ୍ଗମାନେ ବହୁତ ବ୍ୟସ୍ତ ହେଲେଣି ଖାଇବା ପାଇଁ। ବର୍ତ୍ତମାନ ମୁଁ ତାକୁ ଟିକେ ହାଲକା ଭାବରେ ଭାଜିଦେଲି। ଏପଟ ଦେଖନ୍ତୁ ଦେଶୀ ପୋଟଳ ତରକାରୀ ପୁରା ହେଇକି ରେଡ଼ି ଅଛି। ପୁରା ଦେଶୀ ପୋଟଳ ରେଡ଼ି ହେଇଯାଇଛି। ତାପରେ ମୁଁ ଦେଖେଇବି କଲରା ଚିପ୍ସ ରେଡ଼ି, ବାଇଗଣ ଭଜା ରେଡ଼ି। ଏଟା ଭାତ ଅଛି, ଏପଟେ ଡାଲମା ଅଛି, ଏପଟେ ଅରୁଆ ଅନ୍ନ ଅଛି, ନିମ୍ବ ପିଠା। ଛାଡ଼ିଦେବା କିଛି ସମୟ ପାଇଁ, ଭଲି ଭାଜି ହେଇଯାଉ। ଦେଖନ୍ତୁ ବର୍ତ୍ତମାନ ଇଏ ଭାଜି ହେଇଗଲା, ବେଶୀ ଭାଜିବନି ପୋଡ଼ିଯିବ। ତାପରେ ମୁଁ ବାଇଗଣ କାଟି ରଖିଛି, ଦେଖନ୍ତୁ ପକେଇଦେଲି। ଲୁଣ ପଡ଼ିଯାଇଛି, ହଳଦୀ ଦରକାର ଲାଗି। ଘୁରେଇ ଦେବା। ସାଙ୍ଗମାନେ ଦେଖନ୍ତୁ ପିତା ଗବା ଶାଗ ଦେଖନ୍ତୁ ରେଡ଼ି ହେଇଗଲା। ଘରେ ବର୍ତ୍ତମାନ ବାଡ଼ିରୁ ପ୍ରବଳ ନିମ୍ବ ପିତା ଘରେ ତିଆରି କରି ଖାଆନ୍ତୁ।